ମୁଁ ଆଇଫୋନ୍ କିଣିବାକୁ ଯାଉଛି। ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦିନେ ମୋଟୁ ପତଲୁର ଘରକୁ ଯାଇ ପତଲୁକୁ କହିଲା, ପତଲୁ, ଆଜି ମୋର ନୂଆ ମୋବାଇଲଟିଏ କିଣିବାକୁ ଇଚ୍ଛା ହେଉଛି। ପତଲୁ, କିଣିଯିବା କି? ମୋଟୁ, କେଉଁ ମୋବାଇଲ ଆଣିବୁ ଯେ? ତୁ ମୋତେ ମୋବାଇଲର ନାଁ କହିଲୁ। ପତଲୁ, ମୋର ଆଇଫୋନ୍ ଆଣିବାକୁ ଖୁବ୍ ଇଚ୍ଛା ହେଉଛି। ଠିକ୍ ଅଛି, ଚାଲ ଯିବା ମୋବାଇଲ କିଣିବାକୁ। ମୋଟୁ ପତଲୁ ମୋବାଇଲ କିଣିବାକୁ ରାସ୍ତାରେ ଯାଉଥିଲା ବେଳେ ଚୁଡେଲ ଆସି ତାଙ୍କ ପାଖକୁ କହିଲା, ମୋଟୁ ପତଲୁ, କୁଆଡ଼େ ଯାଉଛ ତୁମେ ଦୁଇଜଣ? ଚୁଡେଲ, ଆମେ ମୋଟୁର ମୋବାଇଲ କିଣିବାକୁ ଯାଉଛୁ। ମୋଟୁ, କେଉଁ ମୋବାଇଲ କିଣିବୁ? ମୋତେ ମୋବାଇଲର ନାଁ କହିଲୁ। ଚୁଡେଲ, ମୁଁ ଆଇଫୋନ୍ କିଣିବାକୁ ଯାଉଛି।